ତୋ ବିନା ଅଧା ଲାଗେ ମୋର ଜୀବନ। ତୋଠାରୁ ଦୂର ଦିଏ ମତେ ଅଗ୍ନିର ଜ୍ୱଳନ। ତୁ ଥିଲେ ଆଲୋକିତ ମୋ ଦୁନିଆ, ତୁ ନଥିଲେ ଅନ୍ଧକାରର ଯନ୍ତ୍ରଣା। କଥା ଥିଲା ସାଥୀ ହୋଇ ଚାଲିବାର, ଏବେ ତୋ ବିନା ବଞ୍ଚିବା ଖୁବ୍ କଷ୍ଟକର। ହଜିଯିବି ତୋ ସ୍ମୃତିରେ, ଭିଜିଯିବି ତୋ ସପନରେ। ଭଲ ପାଇବାର ମିଳନର ସେଇ କାହାଣୀ ରହିଗଲା ଅଧା। ଆଖିରେ ଲୁହ, ହୃଦୟରେ ନୀରବତା। ତୋ ବିନା ଏ ଜୀବନରେ ମୋର କ'ଣ ଆସିବ ପୂର୍ଣ୍ଣତା? ସେହି ମହାନ କଥାଶିଳ୍ପୀଙ୍କ ଲିଖିତ କିଛି କଥା ଓ କାହାଣୀକୁ ନେଇ ମୁଁ ଆସିଛି ଆପଣଙ୍କ ପାଖକୁ। ସ୍ୱର ମୋର, ଭାବନା ଆପଣଙ୍କର। ଦ ରିଡର ଓଡ଼ିଆ ଅଡ଼ିଓ ବୁକ୍।